ଚାଲନ୍ତୁ ଜାଣିବା ମାଣବସା ଗୁରୁବାରର ପୂଜାବିଧି। ନମସ୍କାର, ଗୀତା ପଣ୍ଡା ଫୁଡ୍ ବ୍ଲଗ୍ସ ଆଣ୍ଡ ମୋର୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ମାର୍ଗଶିର ଗୁରୁବାରରେ ହେଉଥିବା ପବିତ୍ର ମାଣବସା ଗୁରୁବାରର ପୂଜାବିଧି ଏବଂ ନିୟମ ବିଷୟରେ ଆଲୋଚନା କରିବା। ଏହାର ଅର୍ଥ କେବଳ ପୂଜା ନୁହେଁ, ଆମ ଜୀବନର ଶୃଙ୍ଗାର, ସଫାସୁଫା ଏବଂ ଶ୍ରଦ୍ଧାର ଗୁରୁତ୍ୱର ଆଗରେ ଆଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ପୂଜା ପାଇଁ ଆବଶ୍ୟକ ସାମଗ୍ରୀ। ମାଟିର ଚକା ବା ହାଣ୍ଡି, ଗୋବର ଦ୍ୱାରା ହୋଇଥିବା ଲେପ, ମା ଲକ୍ଷ୍ମୀଙ୍କ ପ୍ରତିମା, ଚାଉଳ, ତିଳ ଏବଂ ଗୁଡ଼, ପିଠା ପାଇଁ ଆଟା ଏବଂ ଖୋଆ, ଗୋବର ଗ୍ଲୋଭ୍ସ, ଜଳ ବା ଘଗ୍ରା ପାଇଁ ପାତ୍ର, ମାଣବସା ପାଇଁ ରଙ୍ଗ ଦୁଆର ଅଳତା ଅଙ୍ଗନା, ଦୀପ, ତାମିଳ ଏବଂ ପ୍ରସାଦ ପାଇଁ ଚିହ୍ନିତ ପାତ୍ର। ଚାଲନ୍ତୁ ଜାଣିବା ମାଣବସା ଗୁରୁବାରର ପୂଜାବିଧି। ପ୍ରଥମେ ଘର ସଫା କରିବେ ଏବଂ ଗୋବର ଲେପ ଦେବା। ମାଣବସା ଆରମ୍ଭ କରିବା ପୂର୍ବରୁ ଘର ସଫା ସୁଫା କରିବା ଆବଶ୍ୟକ। ଗୋବର ଏବଂ ଜଳ ଦ୍ୱାରା ଘର ମହଲ ଲେପିବ। ଏହା ଘରକୁ ପବିତ୍ର କରେ। ଦ୍ୱିତୀୟ, ମାଟିର ଚକ ଆସେନ୍ଦି ଏବଂ ତାହାକୁ ସଜାଇବା। ମାଟିର ଚକକୁ ସଫା କରି ଗୋବର ଲେପ ଲଗାନ୍ତୁ। ତାପରେ ଚକରର ଲକ୍ଷ୍ମୀଙ୍କ ପାଦ ତଥା ଅଳତା ନେଇ ଚିହ୍ନ ଦିଆଯାଉ। ମା ଲକ୍ଷ୍ମୀଙ୍କ ପ୍ରତିମା ସ୍ଥାପନ କରିବା। ଚକ ମଧ୍ୟରେ ମା ଲକ୍ଷ୍ମୀଙ୍କ ପ୍ରତିମାକୁ ସ୍ଥାପନ କରନ୍ତୁ। ମାଙ୍କ ପାଖରେ ଚାଉଳ, ତିଳ ଏବଂ ଗୁଡ଼ ରଖନ୍ତୁ। ଚତୁର୍ଥ, ପ୍ରଥମେ ଦୀପ ଜଳାନ୍ତୁ। ଦୀପକୁ ଦ୍ୱିତୀୟ ହାତରେ ଧରି ମାଙ୍କ ଆଗରେ ଜଳାନ୍ତୁ। ଏହା ସହିତ ମନ୍ତ୍ର ଉଚ୍ଚାରଣ ଆରମ୍ଭ କରନ୍ତୁ। ପଞ୍ଚମ, ପିଠା ପାକିବା ଏବଂ ପ୍ରସାଦ ଆବଶ୍ୟକ ସଜାଇବା। ମାଣବସା ନିୟମ ଅନୁସାରେ ମଣ୍ଡା, ଆଡ଼ିସା, ଚକୁଳି ପିଠା ତିଆରି କରନ୍ତୁ। ଏହାକୁ ମାଙ୍କ ନିବେଦନ କରନ୍ତୁ। ମାଙ୍କ ନାମରେ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମନ୍ତ୍ର ଅନୁଷ୍ଠାନରେ ମାଙ୍କ ନାମରେ ନାରୀ ମାଧୁର୍ଯ୍ୟ ଅବସ୍ଥାପନା କରନ୍ତୁ। ମନ୍ତ୍ର ହେଲା ଓମ୍ ଶ୍ରୀ ମହାଲକ୍ଷ୍ମୀୟ ନମଃ। ମାଙ୍କୁ ନିବେଦନ କରିବା ପରେ ମାଣବସା ସମାପନ କରନ୍ତୁ। ପୂଜା ସମାପନ ପରେ ସମସ୍ତଙ୍କୁ ତାରଣ ଦିଅନ୍ତୁ ଏବଂ ପ୍ରସାଦ ବଣ୍ଟନ କରନ୍ତୁ। ଧନ୍ୟବାଦ ଜଣାଉଛି ଆପଣମାନେ ଆମ ସହିତ ଏହି ପବିତ୍ର ମାଣବସା ପୂଜା ବିଷୟରେ ଜାଣିବାକୁ ସମୟ ଦେଲେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ଆପଣମାନଙ୍କର ମତାମତ ଆମକୁ ଜଣାନ୍ତୁ। ଧନ୍ୟବାଦ।